ଗୋଟିଏ ପ୍ରସିଦ୍ଧ ସହରର ଅଞ୍ଚଳରେ ବହୁତ ଗୁଡ଼ିଏ ରିକ୍ସାବାଲା ପବନ ପାଇଁ କାମ କରୁଛନ୍ତି। ପବନ ପାଖରେ ବହୁତ ଗୁଡ଼ିଏ ରିକ୍ସା ଅଛି। ସେ ବହୁତ ଗୁଡ଼ିଏ ଡ୍ରାଇଭରଙ୍କୁ କାମରେ ରଖିଛି। ଏହି ଲୋକମାନେ ଦିନ ସାରା ରିକ୍ସା ଚଲାନ୍ତି ଆଉ ସନ୍ଧ୍ୟାରେ ସବୁ ପଇସା ପବନ ସେଠକୁ ଦେଇଦିଅନ୍ତି। ଆଜିର କେତେ ପଇସା ହେଲା ମାଲିକେ? ଆଜି 1000 ଟଙ୍କା ହେଲା। ସକାଳଠୁ ରିକ୍ସା ଚଲାଉଛ ଆଉ କେବଳ 1000 ଟଙ୍କା ରୋଜଗାର କରିଛ? କମସେ କମ 2000 ତ ନେଇକି ଆସିଥାନ୍ତ। ଯଦି ଏମିତି ହବ ତାହେଲେ ମୁଁ ତୁମର ଦରମା ବି ଅଧା ଦେବି। ସାହେବ, ମୁଁ ତ ଦିନ ସାରା କଠିନ ପରିଶ୍ରମ କରୁଛି କିନ୍ତୁ ଏତିକି ହିଁ ପଇସା ରୋଜଗାର ହେଲା। ଆଜିକାଲି ଏସି ବସ୍ ଆରମ୍ଭ ହେଇଗଲାଣି ନା, ସେଥିପାଇଁ ଲୋକ ଏବେ ଏସିର ବସ୍ରେ ହିଁ ଯାଉଛନ୍ତି। ବାହାନା କରନି, ମତେ ତ ଲାଗୁଛି ତମେ କିଛି ପଇସା ନିଜ ପକେଟରେ ପକେଇ ଦଉଛ ଆଉ ମତେ ମିଛ କହୁଛ ଯେ ଏତିକି ହିଁ ରୋଜଗାର ହେଲା। ନାଇଁ ସାହେବ, ଏମିତି କେବେ ବି ମୁଁ କରେନି। ମୁଁ ଗୋଟେ ସଚ୍ଚୋଟ ବ୍ୟକ୍ତି, ମୁଁ କେବେ ବି ଆପଣଙ୍କ ସହିତ ବେଇମାନି କରିନି। ମୁଁ ଭଲ ଭାବରେ ଜାଣିଛି ତୁମ ଭଳି ସଚ୍ଚୋଟ ଲୋକଙ୍କୁ, ତମେମାନେ ପଇସା ପାଇଁ କିଛି ବି କରିପାରିବ। ସତ କହୁଛି ସାହେବ, ଏସି ବୟସ ଆସିଯିବା ଯୋଗୁଁ ବହୁତ ଗୁଡ଼ିଏ ଲୋକ ସେଥିରେ ହିଁ ଯାଉଛନ୍ତି। ଆପଣଙ୍କୁ ଯଦି ମୋ କଥାରେ ବିଶ୍ୱାସ ହେଉନି ତେବେ ଆପଣ ନିଜେ ଯାଇ ଦେଖି ନିଅନ୍ତୁ। ହଁ ହଁ ଠିକ୍ ଅଛି, କିନ୍ତୁ କାଲିଠୁ ମୋତେ 2000 ଟଙ୍କା ଦରକାର, ନହେଲେ ମୁଁ ତତେ କାମରୁ ବାହାର କରିଦେବି। ଠିକ୍ ଅଛି ମାଲିକେ, ମୁଁ ଚେଷ୍ଟା କରିବି। ଚେଷ୍ଟା ନୁହେଁ, ମୋତେ ପଇସା ଦରକାର। ଆଉ ଏଠି ଛିଡ଼ା ହୋଇ ମୋ ମୁଁ କ'ଣ ଦେଖୁଛ? ଯାଅ ଏଇଠୁ। ନିଜର ମାଲିକ ଠାରୁ ବେକାରଟାରେ ଗାଳି ଶୁଣିବା ପରେ ରିକ୍ସାବାଲା ସେଠାରୁ ଚାଲିଯାଏ। ଏପରି ଭାବେ ପବନ ସେଠ ସବୁ ରିକ୍ସାବାଲାଙ୍କୁ ଖରାପ କଥା ଶୁଣାଉଥାଏ। ସବୁ ରିକ୍ସାବାଲା ଚୁପଚାପ ସେଠାରୁ ଚାଲିଯାଆନ୍ତି। କିଏ ଜାଣି ମାଲିକେ ଆମକୁ କାହିଁକି ଏତେ ଗାଳି ଦେଉଛନ୍ତି? ଆମେ ତ ଦିନ ସାରା ପରିଶ୍ରମ କରୁଛେ ଆଉ ବେଶୀ ପଇସା ରୋଜଗାର ହେଲେନି, ତେବେ ସେଥିରେ ଆମର କ'ଣ ଦୋଷ? ରିକ୍ସାବାଲା ମାନେ ରିକ୍ସା ନେଇ କାମକୁ ଚାଲିଯାଆନ୍ତି ଆଉ ଦିନ ସାରା ରିକ୍ସା ଚଲାଇ ଜମା ହୋଇଥିବା ପଇସା ପବନ ସେଠଙ୍କ ପାଖକୁ ଦେବା ପାଇଁ ଚାଲିଯାଆନ୍ତି। ଆଜି ତ ପୁରା ପଇସା ଆଣିଛ ନା? ନା ଆଜି ବି 1000 ଟଙ୍କା ଆଣିଛ? ସାହେବ, ଆଜି ନା ମୁଁ ସକାଳର ଜଳଖିଆ ଖାଇଛି ନା ଦ୍ୱିପହରରେ ଖାଦ୍ୟ, ଭୋକ ପେଟରେ କାମ କରୁଛି, ତଥାପି 1500 ଟଙ୍କା ହିଁ ରୋଜଗାର କଲି। ଲାଗୁଛି ମୋତେ କିଛି ନୂଆ ଲୋକଙ୍କୁ ହିଁ କାମରେ ରଖିବାକୁ ପଡ଼ିବ। ତମକୁ ଗୋଟେ ଶେଷ ସୁଯୋଗ ଦଉଛି, କାଲିଠୁ ପୁରା 2000 ଟଙ୍କା ନେଇ ଆସିବ। ସାହେବ, ଦରଦାମ ବହୁତ ବଢ଼ିଗଲାଣି ଆଉ ଆପଣ ଆମକୁ ପୁରା ମାସରେ କେବଳ 8000 ଟଙ୍କା ହିଁ ଦେଉଛନ୍ତି, ଏଥିରେ ଆମର ପରିବାରର ଖର୍ଚ୍ଚ କେମିତି ଚଳିବ କୁହନ୍ତୁ। ଆଚ୍ଛା, ତେବେ ତମେ କ'ଣ ଚାହୁଁଛ? ମୁଁ ତମକୁ ସବୁ ପଇସା ଦେଇଦେବି? ମୋତେ ତ ତମର ମନସ୍ଥିତି ଆଗରୁ ହିଁ ଖରାପ ଲାଗୁଥିଲା, କାଲିଠୁ କାମକୁ ଆସିବା ଦରକାର ନାହିଁ। ପବନ ସେଠ ରାଗରେ ସବୁ ରିକ୍ସାବାଲାଙ୍କୁ କାମରୁ ବାହାର କରିଦିଏ, ଯଦ୍ୱାରା ସବୁ ଲୋକମାନେ ବହୁ ଦୁଃଖୀ ହୋଇଯାଆନ୍ତି। କେ ଜାଣି ଏବେ ଆମ ଘରର ଖର୍ଚ୍ଚ କେମିତି ଚଲାଇବା, ଆମକୁ ରିକ୍ସା ଚଲାଇବା ଛଡ଼ା ଆଉ କିଛି କାମ ବି ଆସୁନି। ସବୁ ରିକ୍ସାବାଲା ନୂଆ କାମର ସନ୍ଧାନ କରିବାକୁ ଲାଗନ୍ତି, କିନ୍ତୁ ପାଠଶାଠ ନ ପଡ଼ିଥିବା କାରଣରୁ ସେମାନଙ୍କୁ ଅନ୍ୟ କୌଣସି କାମ ମିଳେ ନାହିଁ। ଅନ୍ୟପଟେ ଗୋଟିଏ ଅଞ୍ଚଳରେ ଜଣେ ଅଳିଆ ବାଲା ଅଛି, ଯିଏ ଅଳିଆରୁ ସବୁ ପ୍ଲାଷ୍ଟିକର ବୋତଲକୁ ବାଛିନିଏ। ଯେବେଠୁ ପାଣି ପ୍ଲାଷ୍ଟିକ ବୋତଲରେ ଆସିବାକୁ ଲାଗିଲା, ସେବେଠୁ ବହୁତ ଗୁଡ଼ିଏ ପ୍ଲାଷ୍ଟିକ ବୋତଲ ମିଳୁଛି ମୋତେ, ମୋର ତ ଫାଇଦା ହିଁ ହେଉଛି। ଅଳିଆ ବାଲା ମଧ୍ୟ ଦିନ ସାରା ପରିଶ୍ରମ କରି ପ୍ଲାଷ୍ଟିକର ବୋତଲ ଗୁଡ଼ିକୁ ବାଛିନିଏ ଆଉ ନିଜର ଗଳି ପାଖରେ ସବୁ ବୋତଲ ଗୁଡ଼ିକୁ ଏକାଠି କରିନିଏ। ପୁରା ମାସ ସାରା ବୋତଲ ଗୁଡ଼ିକୁ ଏକାଠି କରି କରି ତା ପାଖରେ ପ୍ଲାଷ୍ଟିକର ବୋତଲର ଗୋଟିଏ ବହୁତ ବଡ଼ ଗଦା ହୋଇଯାଏ। ଏତେ ଗୁଡ଼ିଏ ବୋତଲକୁ ବିକ୍ରି କରି ତ ବହୁତ ଗୁଡ଼ିଏ ପଇସା ମିଳିଯିବ, ଏବେ ମୁଁ ଭଲ ଭାବରେ ଗୋଟିଏ ବଡ଼ ଘର ଭଡ଼ାରେ ନେଇପାରିବି। ଅଳିଆବାଲା ପ୍ଲାଷ୍ଟିକର ବୋତଲ ଗୁଡ଼ିକୁ ନିଜର ଜରିରେ ବାନ୍ଧି ଘର ଆଡ଼କୁ ଆସୁଥାଏ। ସେତେବେଳେ ତାର ଦୃଷ୍ଟି ରିକ୍ସା ଷ୍ଟାଣ୍ଡରେ ଛିଡ଼ା ହୋଇଥିବା ରିକ୍ସାବାଲାଙ୍କ ଉପରେ ପଡ଼େ। ସେମାନଙ୍କ ପାଖକୁ ଯାଏ। କ'ଣ ହେଲା ଭାଇମାନେ, ଆଜି କାମକୁ ଗଲନି କି? ଆଉ ତମର ରିକ୍ସା ବି କାହିଁ ଦେଖାଯାଉନି, କ'ଣ ହେଲା? କ'ଣ କହିବୁ ଭାଇ, ଆମର ମାଲିକ ଆମକୁ କାମରୁ ବାହାର କରିଦେଲେ, ଏବେ ଆମ ପାଖରେ ଆଉ କିଛି ବି କାମ ନାହିଁ। ତମେମାନେ ନୂଆ ରିକ୍ସା ଭଡ଼ାରେ କାହିଁ ନେଇଯାଉନ, କାମ ଆରମ୍ଭ କରିଦିଅ। ଭାଇ, ଆମ ପାଖରେ ଏତେ ପଇସା ନାହିଁ ଯେ ଆମେ ନୂଆ ରିକ୍ସା ଭଡ଼ାରେ ନେଇପାରିବୁ। ବିନା କାମରେ ତମମାନଙ୍କ ଘର କେମିତି ଚାଲିବ? ପିଲାମାନେ ଭୋକରେ ଶୋଇଯିବେ,
ताठु भी अवस्था खराब। सत कहू बोले दुई दिन है ठीक रे खाइबा भी खाइनु, पिला माने मध्ये पेट पुराई खाइबा खाइनाहांती। रिक्सा बाला मानकर एपरी अवस्था देखि अलिया बाला को तांको उपरे बहु दया आसी जाए, आउ से सेमानको सहाय्य करबा विषय रे भाबिबा को लागे। भाई मो पाखर ना बहुत गुडिया प्लास्टिक रो बोतल जमा हिची, आमे समस्त मिसी सेतिर रिक्सा तयारी करि परबा। अलिया बाला सब रिक्सा बालांको निज घर पाख को नै जाए, जेउटी से प्लास्टिक रो बोतल गुडी को गद्दा करि रखिची। अरे भाई यह तो तुमर रोजगार ना, जदि तुम यह आमको देदेव तेब तुम गुजराण तुम केमी मेटेब। आरे मु तो एकुटिया रोची, मु चिंता करनी, आउ तुम रोजगार विषय भाव मु तुम छोट भाई भली तुम चूली जल तेब मोर भी भोक मेटिज। अलिया बाला एवं सबु रिक्सा बाला माने मिसी करी प्लास्टिक रो बोतल को जोड़ी करी रिक्सा तैयारी करबा आरंभ कर दियंती। दिन राति कठिन परिश्रम करबा परे एही लोक माने बहुत गुड़िए रिक्सा तैयारी करी प्रस्तुत कर दियंती। चलो देवी मांको मंदिर को जाई चाबी नहीं आसीबा, तांकर आशीर्वाद रो आमर रिक्सा भलरे चालिबो। एबे एमानक पाखरे सबु रिक्सा बाला मानक पई गोटिए गोटिए रिक्सा तैयारी होई प्रस्तुत होई जाए। सबु रिक्सा बाला देवी मांको मंदिर को जांती, आउ पूजा करबा को लागंती। पूजा करबा परे समस्ते देवी मांको मूर्ति तले रखा जायतिबा चाबी गुड़ी को नियंती, आउ सेई जादूर चाबी द्वारा निज निजर रिक्सा स्टार्ट करबा को लागंती। भाई माने ए रिक्सा तो आमर आगर रिक्सा ठारु बहुत भलो आउ मजबूत लागुछि, आउ एथिरे आमको गैस भरिवार भी दरकार नै, कम से कम गैस रो पैसा तो बंचि जिवो। एबे सबु रिक्सा बाला निज निज रिक्सा रो मालिक निजे थिले, जेबे यांकर मन करथिला ए माने रिक्सा चलाउथिले, आउ थकी जिबा द्वारा ए माने आराम मध्ये करथिले। ता सहित ए मानकर प्लास्टिक रो रिक्सा बहुत तीव्र गति रे चालुथिला, जदरा सबु यात्री माने बहु जल्दी निज घरे पहुंचि जाउथिले। एबे आमे बहुत भलो रोजगार करबा को लागिलुनु, एथि पई आमको से ओलिया वाला भाई रो सहाय्य करबा दरकार। सबु रिक्सा वाला किछि पैसा नै सेई ओलिया वाला पाखो को जानती। एई नियो भाई एहा किछि पैसा एहा तुमे रखनियो। यार कोन दरकार थिला भाई, मु तो ओलिया गोटे मोर गुजरण मेंटाइ निए। तमे बहुत दिन रु एकाटी करथिबा प्लास्टिक बोतल को आमको दे देलो, आमर एही रोजगार रे तमर भी अधिकार अछि, एथि पई आमे आज ठारु आमर प्रतिदिन रोजगार रो किछि अंश तुमको भी देबु। एबे सबु रिक्सा वाला निजर जादूर प्लास्टिक बोतल रिक्सा द्वारा जहाँ भी पैसा रोजगार करथिले तार किछि अंश सांध्यारे आसी अलिया बाला को देई देउथिले, जद्वारा तार घर भलरे चली जाउथिला। बहु जल्दी निजर प्लास्टिक बोतल रिक्सा द्वारा सबु रिक्सा वाला एवं अलिया बाला भल पैसा रोजगार करी धनी होई जांती, आउ निज पई गोटिए बहुत बड़ घर किणिबा सहित अन्य गरीब मानकु मध्य सहाय्य करंती। पंजाब रो गोटिए गाँव रे हेपी निज स्त्री हरप्रीत सहित रहुथिला, से लोक मानकु खीरो आउ दही बिक्री करबा काम करथिला। सारा गाँव रे हेपी भली ताजा आउ शुद्ध खीर किए मध्य बिक्री करुनथिला। एही कारणरु अन्य खीरावाला माने ता उपरे रागुथिले। तांको भितरे जणथिला प्रवीण, सेही हेपी रो तो किछि करबा कोही पड़िबो मते, नहले आमटु बेसी गाई ता पाखरे हेइ जिवो। आउ नुहे त कोन काली एटा को आसिला आउ ता पाखरे आमटु बेसी जमी अछि, आमटु बेसी रोजगार करुछि आउ चास काम मध्ये बहुत अछि। बेसी दिन नुहे आउ कुछ दिन मात्र सेते बेले मजा आसिबो। किंतु तमे करिवो कोन एपी सारा गाँव रे प्रसिद्ध कोन पई हेछि, तार खीर आउ दही पाइना, तार से खीर आउ ता दही रे मु केबी कोलाणी करी मिसाई देबी, एबे मजा आसिबो। बेसी फुटाणी मारथिला बेसी देखै हेउथिला, एबे ताको भलो बुद्धि आसिबो। आस आस खीर नै जाओ, खीर नै जाओ। कौन हैप्पी भाई भल त आज खीर नहीं जल्दी आसीगल तमें, हाउ ठीक अच्छे मत खीर दे जाओ। अरे कहीं नुहे नियो खीर दि लिटर आज खीर बेसी ताजा लगुच कथा कौन कि भाई। अरे बेबे ही दुई कर तेणु ताजा तो निश्चय रमि ही गाँव रो समस्त घर को हैप्पी खीर आउ दही नहीं कर
ଅପମିଶ୍ରିତ କ୍ଷୀର କାରଣରୁ ଗାଁର କିଛି ବୁଢ଼ା ଆଉ ଛୋଟ ପିଲା ରୋଗରେ ପଡ଼ିଯାଆନ୍ତି। ସବୁ ଗାଁବାଲା ଏଇ କଥାର ଅଭିଯୋଗ ସରପଞ୍ଚଙ୍କ ପାଖରେ ପହଞ୍ଚନ୍ତି ଆଉ ତାଙ୍କୁ ସବୁ ସମସ୍ୟା କହନ୍ତି। ସବୁ ପିଲା ବୁଢ଼ା ରୋଗରେ ପଡ଼ିଲେ ଏମିତି କେମିତି ହେଇଗଲା ଯେ ସମସ୍ତେ ଏକା ସାଙ୍ଗରେ ରୋଗରେ ପଡ଼ିଗଲେ? ଆମ ଗାଁରେ କିଛି ରୋଗ ତ ବ୍ୟାପି ଯାଇନି ନା, ଯଦି ଏମିତି ହେଲା ତେବେ ଅସୁବିଧା ବଢ଼ିଯିବ। କିଛି ବେମାରୀ ଆମ ଗାଁକୁ ତ ଆସିଗଲାଣି କି? ତୁମେ ଏ ସମସ୍ତଙ୍କୁ ପଚାରିଲ ଏମାନେ କ'ଣ ଖାଇଛନ୍ତି, ଯଦ୍ୱାରା ଆମେ ଜାଣିପାରିବା ସେମାନଙ୍କୁ କ'ଣ ହେଇଛି। କ'ଣ ଖାଇଛ କହିଲ ଭାଇ? ଏହା ଶୁଣି ଗୋଟିଏ ପିଲା ତାଙ୍କୁ କହେ, ମୋ ମା ମତେ କ୍ଷୀର ପିଇବାକୁ ଦେଇଥିଲେ, ତାକୁ ପିଇବା ପରଠାରୁ ମୋ ପେଟରେ ବହୁତ ବ୍ୟଥା ହେଉଛି। ମୁଁ ମଧ୍ୟ ଆଜି ସକାଳେ କ୍ଷୀର ହିଁ ପିଇଥିଲି, ମୋର ଅବସ୍ଥା ଏମିତି ହେଇଗଲା ଯେମିତି ମୋର ପ୍ରାଣ ହିଁ ବାହାରିଯିବ। ସମସ୍ତେ କ୍ଷୀର ହିଁ ପିଇଛନ୍ତି। ତୁମେ ଏଇ କ୍ଷୀର କେଉଁଠୁ କିଣିଥିଲ, ହେପି ଠାରୁ କି ପ୍ରବୀଣ ଠାରୁ? ଏତିକି ବେଳେ ସେଠାରେ ଠିଆ ହୋଇଥିବା ପ୍ରବୀଣ ଗାଁ ବାଲାଙ୍କ ଆଗକୁ ଆସିଲା ଆଉ କହିବାକୁ ଲାଗିଲା, ମୁଁ ଏ ଗାଁରେ କ୍ଷୀର ବିକ୍ରି ହିଁ କରେନି, ମୁଁ ସବୁବେଳେ ଅନ୍ୟ ଗାଁରେ ବିକ୍ରି କରେ। ଏହି କଥା ବି ସତ, ତାହେଲେ ହେପିକୁ ଡାକିକରି ଆଣ। ଗାଁ ବାଲାଙ୍କୁ କ୍ଷତି ପହଞ୍ଚାଇଥିବା କାରଣରୁ ମୁଁ ତାକୁ କଠିନରୁ କଠିନ ଶାସ୍ତି ଦେବି। ସରପଞ୍ଚର ଆଦେଶ ଅନୁସାରେ ସେଠାକୁ ହେପି ଆସି ପହଞ୍ଚେ ଆଉ କହେ, କୁହନ୍ତି ଆଜ୍ଞା, କଥା କ'ଣ କି? ଆଜି ପଞ୍ଚାୟତକୁ ମୋତେ କାହିଁକି ଡାକିଛନ୍ତି? ନିଶ୍ଚୟ କିଛି ଜରୁରୀ କଥା ଥିବ। ନାଟକ ତ ଏମିତି କରୁଛୁ ଯେମିତିକି ତୁ କିଛି ବି ଜାଣିନୁ। ତୋର ଏହି ବେକାର କାମ କାରଣରୁ ଆମ ସରଳ କ୍ଷୀରବାଲାଙ୍କୁ ଅସୁବିଧା ଭୋଗିବାକୁ ପଡ଼ୁଛି। ମୁଁ କିଛି ବୁଝିପାରିଲିନି ଭାଇ, ମାନେ କଥାଟା କ'ଣ କି? ତୁମର କ୍ଷୀର ଅପମିଶ୍ରିତ ଥିଲା, ସେଥିରେ ହାନିକାରକ କେମିକାଲ ମିଶିଥିଲା, ଯେଉଁ କାରଣରୁ ଗାଁର ବହୁତ ଲୋକ ରୋଗରେ ପଡ଼ିଯାଇଛନ୍ତି। ସକାଳୁ ସକାଳୁ ଲୋକେ କ୍ଷୀର ପିଅନ୍ତି ଯଦ୍ୱାରା ସେମାନଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ଏଥିପାଇଁ ନୁହେଁ ଯେ ସେମାନେ ଅସୁବିଧା ଭୋଗିବେ। ମୁଁ ତ କିଛି ଭୁଲ କରିନି, ମୁଁ କାହିଁକି ଅପମିଶ୍ରଣ କରିବି? ମୁଁ ଏମିତି କିଛି ବି କରିନି। ସବୁ ଚୋର ଚୋରି କରିବା ପରେ ଏହା ହିଁ କହିଥାନ୍ତି, ୟାକୁ ନିଶ୍ଚୟ ଶାସ୍ତି ମିଳିବା ଦରକାର। ହଁ ହଁ, ମିଳିବା ତ ଉଚିତ। ସରପଞ୍ଚ ସମସ୍ତଙ୍କ ଆଗରେ ତାକୁ ଦଣ୍ଡ ଶୁଣାଇଲେ ଆଉ ତାକୁ କହିଲେ, ତୁମକୁ ଏହା ଦଣ୍ଡ ଦିଆଯାଉଛି ଯେ ତୁମେ ଆଜି ଆଉ ଏବେ ଏହି ଗାଁ ଛାଡ଼ି ବାହାରି ଯାଅ। ଗାଁ ବାଲାଙ୍କୁ କ୍ଷତି ପହଞ୍ଚାଇଥିବା କାରଣରୁ ତୁମେ ଯଦି ପୁଣି ଥରେ ଗାଁକୁ ଆସିବ ତେବେ ତୁମକୁ ପୋଲିସରେ ଦେଇ ଦିଆଯିବ। ହେପି ବୁଝିଯାଇଥିଲା ଯେ ଏହା ପଛରେ କାହାର ଚକ୍ରାନ୍ତ ଅଛି। ସେ ସେହି ସମୟରେ ସେଠାରେ କିଛି ବି କହିଲା ନାହିଁ ଆଉ ସେଠାରୁ ଚାଲିଗଲା। ଗାଁ ଛାଡ଼ି ବହୁତ ସମୟ ପର୍ଯ୍ୟନ୍ତ ଏପଟେ ସେପଟେ ବୁଲିବା ପରେ, ମୋର ଗୁହାଳ, ମୋର ଗାଈ ସବୁ ସେଇଠି ରହିଗଲା। ବହୁତ କଷ୍ଟରେ ମୁଁ ସେସବୁ କରିଥିଲି। ମୁଁ ତୁମର କ'ଣ କ୍ଷତି କରିଥିଲି ଭଗବାନ, ଯେ ମୋତେ ଏତେ କଠିନ ପରୀକ୍ଷା ଦେଉଛ? ଗୋଟିଏ ପଟେ ହେପି ଖାଇବାକୁ ଆଉ ରହିବାକୁ ଖୋଜୁଥିଲା, ଅନ୍ୟପଟେ ପ୍ରବୀଣ ହେପିର ଗାଈ ଓ ଗୁହାଳକୁ ଅକ୍ତିଆର କରିନେଇଥିଲା ଆଉ ସେଠାରୁ ଯାହା ବି କ୍ଷୀର ଆମଦାନୀ ହେଉଥିଲା ତାହା ପୁରା ଗାଁରେ ବିକ୍ରି କରିଦେଉଥିଲା। ତଥାପି ପ୍ରବୀଣର ମନରେ ଚକ୍ରାନ୍ତ ଚାଲିଥିଲା। ସେ ଗାଈମାନଙ୍କୁ କେମିକାଲ ଇଞ୍ଜେକ୍ସନ ଦେଉଥିଲା, କାରଣ ସେମାନେ ବହୁତ କ୍ଷୀର ଦେଇପାରିବେ। ଏଇ ଗାଈମାନଙ୍କୁ ବହୁତ କ୍ଷୀର ଦେବାକୁ ହିଁ ହେବ, ନହେଲେ ମୁଁ ଗାଡ଼ି ଆଉ ଜମି କେମିତି ବା କିଣିବି? ଏହା କିଛି ଭଲ କରୁନ ତମେ, ସବୁ କିଛି ଠିକ ତ ଚାଲିଛି, ସାରା ଗାଁରେ ତୁମର କ୍ଷୀରର ବ୍ୟବସାୟ ଚାଲିଛି, ତଥାପି ତୁମେ ଏମିତି କାମ କାହିଁକି କରୁଛ? ଚୁପ୍ କର, ଆଉ ଯାଇ ରୋଷେଇ କର। ପ୍ରବୀଣ ସେଇ ଗାଈମାନଙ୍କୁ ସବୁବେଳେ ଇଞ୍ଜେକ୍ସନ ଦେଉଥିଲା, ଯେଉଁ କାରଣରୁ ସବୁ ଗାଈ ବହୁତ କ୍ଷୀର ଦେଉଥିଲେ। କିନ୍ତୁ ଦିନେ ଏମିତି ଆସିଲା ଯେ ସବୁ ଗାଈ ରୋଗରେ ପଡ଼ିଗଲେ ଆଉ ସେମାନେ କ୍ଷୀର ଦେବା ବନ୍ଦ କରିଦେଲେ। ଏବେ ଏ ଗାଈ ରଖି କ'ଣ ବା ଫାଇଦା, ମୁଁ ୟାଙ୍କୁ ଜଙ୍ଗଲରେ ଛାଡ଼ିଦେବି, ଏବେ ଏମାନେ କେଉଁ କାମରେ ନୁହନ୍ତି। ଅନ୍ୟ କିଛି ଗାଈ ଆଣି ଆମେ ତାଙ୍କୁ ପୁଣି ଥରେ ଇଞ୍ଜେକ୍ସନ ଦେବା। ମତେ ଏସବୁ କିଛି ଠିକ ଲାଗୁନି, ଏତେ ଲୋଭ କରିବା ବି ଠିକ ନୁହେଁ। ମୁଁ ତମକୁ ଯେମିତି କହିଲି ତୁମେ ସେମିତି ହିଁ କର, ବେଶୀ ଯୁକ୍ତି ତର୍କ କରନି। ପ୍ରବୀଣର କଥା ମାନି ତାର ସ୍ତ୍ରୀ ସବୁ ଗାଈଗୁଡ଼ିକୁ ରାସ୍ତାରେ ଖୋଲା ଛାଡ଼ିଦେଲା। ସବୁ ଗାଈ ବୁଲି ବୁଲି ହେପି ପାଖରେ ଯାଇ ପହଞ୍ଚନ୍ତି। ହେପି ତାଙ୍କୁ ଦେଖି ଚମକି ପଡ଼ିଲା, ଆରେ ଏସବୁ ତ ମୋର ଗାଈ, କିନ୍ତୁ ଏମାନେ ଜଙ୍ଗଲରେ କ'ଣ କରୁଛନ୍ତି? ଆଉ ଏମାନଙ୍କ ଅବସ୍ଥା ତ ଖରାପ ହେଇଯାଇଛି, କିନ୍ତୁ ଏହାସବୁ ହେଲା କେମିତି? ଏମାନଙ୍କୁ ନେଇ ଦେଖୁଛି, ଏବେ କିଛି ପାଣି ପିଆଇ ଦେଉଛି। ହେପି ସେଇ ଗାଈମାନଙ୍କୁ ନେଇ ପାଣି ପିଆଏ। ସେ ଭିତରୁ ଗୋଟିଏ ଗାଈର ବାଛୁରୀ ହଠାତ୍ ଗୋମାତାର ରୂପ ଧାରଣ କରିନିଏ। ପୁତ୍ର, ତୁମେ ବିନା କିଛି ଲୋଭରେ ମଧ୍ୟ ଆମର ସେବା କରୁଅଛ, ମୁଁ ତୁମ ଉପରେ ବହୁତ ପ୍ରସନ୍ନ ହେଲି। ମାଗ, ଯାହା ବି ବରଦାନ ମାଗିବାକୁ ଚାହୁଁଛ। ଗୋମାତା କଥା କହୁଥିବା ଦେଖି ହେପି ଆଶ୍ଚର୍ଯ୍ୟ ହୋଇଗଲା ଆଉ ତାଙ୍କୁ କହିବାକୁ ଲାଗିଲା, ମୁଁ ମୋର ସାରା ଜୀବନ
गाई मानक सेवा आ देखाशुना करतई मोर जीवन केवल एमती ही बीतवाक चाहिए मुझे आप मोर पूर्व जीवन दे दिं तुम्हें तार चिंता करनी मुमक आशीर्वाद दे एही पशु मानंकु तुमे भलो भाबरे देखाशुना करिबो सेमानक ठारु जहाँ भी गोबर मिलिबो सेथिरे तमे एक घर तयारी करिबो आउ सेही गोबरर घर हीरार घररे परिवर्तन होइजिबो ता सह गोबरर घसी हीरार घसी होइजिबो कोन सत्तरे मु एमिति ही करबी भगवानक घर डेरी होए किंतु फल मिलथाय आपनो कोटि कोटि धन्यवाद माता कोटि कोटि धन्यवाद अरे सुनुच गोटे खबर सही हैप्पी ना गोटे गोबर रो घर तैयारी कर दीची जंगल पाखो दे गला बळे सेतिरु दुर्गंध आसुची आमको सेतिरु बा कोन मिलिबो आमे आम कथा देखिबा जे आमर जेमिति किछि भूल हेबनी आउ एमिति भी भगवान आमको सब किछि देइछन्ती ना जेबे पर्यंत चालिबो आमे एमिति अपमिश्रित खीर बिक्री ही करथिबा हैप्पी सही गोबर रो घरे रही पशु मानको सेवा करथिला सेते बळे ताको भेटिबाकु दिने प्रवीण आसिला केमिति अछ भाई कौन चली अरे प्रवीण आस आस तुम व्यवसाय केमिति चली जानी तुम्हें ही मोर क्षीर से केमिकाल मिसई मत गाँव बाहर कर दी से सब बेकार कथा को छाड़ प्रवीण आप्पी कथा होतीक बेले गोबर घर हीरार घर परिणत हो गला से घर गोमाता आशीर्वाद रु हीरार घर हो जाता जहाँ को देख दुहे आश्चर्य हो गले लगुच गोमाता आशीर्वाद गोमाता तुमर कोटे कोटे धन्यवाद ए सब कोन होची हीरार घर गोबर रो घर हीरार केमिते हेई गला मते तो मो आखी उपरे विश्वास ही हेउनी देखिलु ए आही प्रकृति रो नियम जेबे भी समय बदली थाए सबु किछि बदली जाई थाए हैप्पी रो गोबर घर को हीरार घर देखि प्रवीण आश्चर्य हो जाईथिला आ से निजो गां को पूणी फेरी चली गला आ सेठा को जाई देखिला जे सरपंच आ किछि गां रो अन्य लोक ताको अपेक्षा करछन्दि तुमरी कारण आमे से निर्दोष हैप्पी को गाँव रु बाहर कर देलु तुम्हें तो मनीष कहवा मध्य योग्य नुह अच्छा यही कथा तुम्हें जानीगल एक किए कहीदेला तुमको से प्रवीण स्त्री आग को आसी कहला ए सब कथा मुझे तुम जालियाती कम एत बढ़ी जाइला जे मत यू कथा गाँ बाला कह पड़ा प्रवीण निजर स्त्री कथार विश्वास कर पारा ना आ चिंतार पड़गला किसी समय भितर से पुलिस आसीगले अपमिश्रित क्षीर बिक्री अभियोग प्रवीण को गिरफ्त कर ले गले आमको आम गाँव रथी हैप्पी को पुणी थे एटिको डाकू पड़ो हैप्पी को पुणी थे गाँ को डकगला गाँ को फेरी हैप्पी आहरी अनेक गुड़िए गाई किणने सेवे निज जीवन को लगे।